ନମସ୍କାର। ଆଜି ଆମେ ଏକ ବହୁତ ମାନେ ଅଲଗା ପ୍ରକାରର ଜ୍ୟୋତିଷ ପଦ୍ଧତି ବିଷୟରେ କଥା ହେବା, ଲାଲ କିତାବ। ଶୁଣିବାକୁ ଟିକେ ରହସ୍ୟମୟ ଲାଗେ ନା? ହଁ, ଏକଦମ। ଏହାକୁ ନେଇ ବହୁତ କଥା ଅଛି ଆଉ ଏହା ସାଧାରଣ ଜ୍ୟୋତିଷ ଠାରୁ ବହୁତ ଅଲଗା ବି। ସେଇଆ ତ। ଏହାର ସବୁଠାରୁ ବଡ଼ କଥା ହେଲା, ଏହା ମନ୍ତ୍ର, ପୂଜା ବା ମହଙ୍ଗା ପଥର ବଦଳରେ କ'ଣ ନା ସାଧାରଣ ଜିନିଷର ଉପାୟ ଦେଇଥାଏ। ଏଇଟା ଟିକେ ଅଜବ ଲାଗେ। ହଁ, ସେଇଟା ହିଁ ଏହାର ବିଶେଷତ୍ୱ। ଅତି ସାଧାରଣ ଆମ ଦୈନନ୍ଦିନ ଜୀବନର ବସ୍ତୁ ଆଉ କାମ ଭିତରେ ଏହାର ସମାଧାନ ଥାଏ ବୋଲି କୁହାଯାଏ। ଅନେକଙ୍କୁ ଏହା ଅବିଶ୍ୱାସନୀୟ ଲାଗିପାରେ। ଆମ ପାଖରେ ଏହାର ମୂଳ ସିଦ୍ଧାନ୍ତ ବିଷୟରେ କିଛି ତଥ୍ୟ ଅଛି। ତବେ ଆଜିର ଆମର ଚେଷ୍ଟା ରହିବ ଏହି ପୁରୁଣା ଜ୍ଞାନ ପଛର ମାନେ ତର୍କ କ'ଣ, ଏହା କେମିତି କାମ କରେ, ସେଇଟା ଟିକେ ବୁଝିବା। ନିଶ୍ଚୟ। ଆଗ ଦେଖିବା ଏହା ଆସିଲା କୋଉଠୁ। ତେବେ ଲାଲ କିତାବର ମୂଳ 5ଟି ଭାଗକୁ ପଣ୍ଡିତ ରୂପଚନ୍ଦ ଯୋଶୀ 1939ରୁ 1952 ଭିତରେ ଲେଖିଥିଲେ। ଆଉ ଜାଣିଛନ୍ତି, ଏଇଟା ଖାଲି ଜ୍ୟୋତିଷ ନୁହେଁ। ଏଥିରେ ପାରମ୍ପରିକ ଜ୍ୟୋତିଷ ଅଛି, ହସ୍ତରେଖା ବିଜ୍ଞାନ ମାନେ ସାମୁଦ୍ରିକ ଶାସ୍ତ୍ର, ଏମିତିକି ବାସ୍ତୁ ଆଉ କିଛି ସାମାଜିକ ମନୋବୈଜ୍ଞାନିକ କଥା ବି ମିଶିକି ଅଛି। ଗୋଟେ ଅଦ୍ଭୁତ ମିଶ୍ରଣ। ଓହୋ, ସେଇଥିପାଇଁ ଏଇଟା ଏତେ ଅଲଗା। ଆଚ୍ଛା, ଏହାର ମୂଳ ନୀତି କ'ଣ? ମୁଁ ଶୁଣିଛି ଏଥିରେ ରାଶିକୁ ଏତେ ଗୁରୁତ୍ୱ ଦିଆଯାଏନି ଯେତିକି କୁଣ୍ଡଲୀର ଘର ବା ଭାବକୁ। ଏକଦମ ଠିକ କହିଲେ। ସାଧାରଣତଃ ଜ୍ୟୋତିଷରେ ଆମେ ରାଶି ଦେଖୁ, ମେଷ, ବୃଷ ଏମିତି। କିନ୍ତୁ ଲାଲ କିତାବରେ ଜନ୍ମକୁଣ୍ଡଳୀର ଯୋଉ 12ଟା ଘର ବା ଭାବ ଅଛି, ସେଇଟା ହିଁ ସବୁ କିଛି। ପ୍ରତିଟି ଘର ଜୀବନର ଗୋଟେ ଗୋଟେ ଦିଗକୁ ଦେଖାଏ। ଯେମିତି ପ୍ରଥମ ଘର ହେଲା ଆମ ଶରୀର, ଆମ ବ୍ୟକ୍ତିତ୍ୱ, ଦ୍ୱିତୀୟ ଘର ଧନ, ପରିବାର, ସପ୍ତମ ଘର ବିବାହ, ଏମିତି। ତେଣୁ କୋଉ ଗ୍ରହ କୋଉ ଘର ବସିଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିଲି। ତାହେଲେ ଗ୍ରହମାନଙ୍କର କାମ କ'ଣ ଏଥିରେ? ଯଦି ରାଶି ମୁଖ୍ୟ ନୁହେଁ, ଗ୍ରହଙ୍କୁ କେମିତି ଦେଖାଯାଏ? ନା ନା, ଗ୍ରହଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାଙ୍କର ଫଳ କେମିତି ମିଳିବ, ସେଇଟା ନିର୍ଭର କରେ ସେ କୋଉ ଘରେ ଅଛନ୍ତି ଆଉ ସେତେବେଳେ ତାଙ୍କର ସ୍ୱଭାବ କେମିତି ଅଛି। ସ୍ୱଭାବ ମାନେ? ଏକ୍ଜାକ୍ଟଲି। ମାନେ ଯଦି ଗୋଟେ ଗ୍ରହ ନିଜର ଭଲ ଜାଗାରେ ନାହିଁ, ତାହେଲେ ସେ ଅସୁବିଧା କରିପାରେ। ଆଉ ଏଥିରେ ଗ୍ରହମାନଙ୍କ ଭିତରେ ଶତ୍ରୁତା ଆଉ ମିତ୍ରତା ବି ଦେଖାଯାଏ। ସେଇଟା ବି ବହୁତ ଜରୁରୀ। ଓହୋ, ଯେମିତି? ଯେମିତି ଧରନ୍ତୁ ସୂର୍ଯ୍ୟ ଆଉ ଶନି, ଏ ଦୁଇଙ୍କୁ ପରସ୍ପରର ଶତ୍ରୁ ବୋଲି କୁହାଯାଏ। ଯଦି ଏମାନେ ଗୋଟିଏ ଘରେ ଏକାଠି ରହିଲେ, ତେବେ ସେହି ଘର ସହ ଜଡ଼ିତ ଜିନିଷରେ କ'ଣ କହନ୍ତି, କିଛି ସଂଘର୍ଷ ବା ଅସୁବିଧା ହୋଇପାରେ। ଗୋଟେ କଥା କିନ୍ତୁ ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ସାଧାରଣତଃ ଜ୍ୟୋତିଷରେ ଗ୍ରହଙ୍କ ଗୋଚର ଦେଖୁ, ମାନେ ଏବେ ଆକାଶରେ ଗ୍ରହ କୋଉଠି ଚାଲୁଛନ୍ତି, ଏହାକୁ ବହୁତ ଗୁରୁତ୍ୱ ଦିଆଯାଏ। କିନ୍ତୁ ଶୁଣିଲି ଲାଲ କିତାବରେ ଗୋଚରର ସ୍ଥାନ ନାହିଁ। ଏଇଟା କ'ଣ ସତ? ହଁ, ଏକଦମ ସତ। ଆଉ ଏଇଟା ହିଁ ଲାଲ କିତାବର ଗୋଟେ ବଡ଼ ପରିଚୟ। ଏହା ଗୋଚରକୁ ମାନେ ଗ୍ରହଙ୍କ ବର୍ତ୍ତମାନ ସ୍ଥିତିକୁ ବିଚାରକୁ ନିଏନି। କାହିଁକି? ଏହାର ସବୁ ଫଳାବିଶ ଆଉ ଉପାୟ ସବୁକିଛି ଜନ୍ମବେଳର କୁଣ୍ଡଳୀର ଯୋଉ ସ୍ଥାୟୀ ସ୍ଥିତି, ତା ଉପରେ ହିଁ ନିର୍ଭର କରେ। ଏହା ପଛରେ ହୁଏତ କାରଣ ଥିବ ଯେ ଲାଲ କିତାବ ଜନ୍ମକୁଣ୍ଡଳୀକୁ ଗୋଟେ କର୍ମର ନକ୍ସା ଭଳି ଦେଖେ, ଯାହାକୁ ବଦଳାଇବା ପାଇଁ ଆମର ଏବେକାର କାମ ଆଉ ଉପାୟ ଦରକାର, ଗ୍ରହ କୋଉଠି ବୁଲୁଛନ୍ତି ସେଇଟା ନୁହେଁ। ବାଃ, ଏଇଟା ତ ବହୁତ ବଡ଼ ପାର୍ଥକ୍ୟ। ଆଚ୍ଛା, ଆଉ ଗ୍ରହମାନଙ୍କୁ କ'ଣ ଭଲ ବା ଖରାପ ଏମିତି ଭାଗ କରାଯାଏ? ହଁ, ଏଥିରେ ଗ୍ରହଙ୍କୁ ସ୍ଥାୟୀ ଆଉ ଅସ୍ଥାୟୀ ବୋଲି ବି ଦେଖାଯାଏ। ସ୍ଥାୟୀ ଗ୍ରହ ହେଲେ ଆମ ଭିତରର ପକ୍କା ଅଭ୍ୟାସ ଭଳିଆ, ଯାହା ସହଜରେ ବଦଳେନି। ଆଉ ଅସ୍ଥାୟୀ ଗ୍ରହ ହେଲେ ଆମର ଏବେକାର କର୍ମ ଅନୁସାରେ ଫଳ ଦିଅନ୍ତି, ମାନେ ସେମାନେ ବଦଳି ପାରନ୍ତି। ତାମାନେ ପୁଣି ସେଇ କର୍ମ କଥା ଆସିଲା। ଏଠି କର୍ମର ଭୂମିକା ବହୁତ ବେଶୀ ଲାଗୁଛି। ଏହା କେମିତି କାମ କରେ? ନିଶ୍ଚୟ। ଲାଲ କିତାବ ମତରେ ଆମ ଜନ୍ମକୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି, ସେଇଟା ଆମ ପୂର୍ବଜନ୍ମର କର୍ମ ଆଉ ଏପରିକି ଏହି ଜନ୍ମରେ ଆମ ପରିବାର ଲୋକଙ୍କ କର୍ମ ଦ୍ୱାରା ବି ପ୍ରଭାବିତ ହୋଇପାରେ। ଯଦି ଆମେ କିଛି ଭୁଲ କାମ କରୁ, ଧରନ୍ତୁ କାହାକୁ ଠକିଲେ ବା କଷ୍ଟ ଦେଲେ, ତେବେ ସେହି କାମ ସହ ଜଡ଼ିତ ଗ୍ରହ ଖରାପ ହୋଇଯାନ୍ତି ବା କ୍ରୋଧିତ ହୁଅନ୍ତି। ସେଥିପାଇଁ ଲାଲ କିତାବର ଉପାୟ ଖାଲି ବାହାରର କାମ ନୁହେଁ, ଏହା ଆମ ଭିତରର ଶୁଦ୍ଧତା ଆଉ ଆମ ଆଚରଣ ସହ ବି ଜଡ଼ିତ। ଏହି ଉପାୟଗୁଡ଼ିକ ବିଷୟରେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ଲାଗେ। ଆପଣ କହୁଥିଲେ ପରା, ପୂଜାପାଠ ନୁହେଁ, ଲୁହା କଣ୍ଟା ପୋତିବା, କୁକୁରକୁ ରୁଟି ଦେବା, ନଈରେ ତମ୍ବା ପଇସା ଭସେଇବା, ଏସବୁ କଥା। ଏହା ପଛରେ କ'ଣ କାରଣ ଥାଇପାରେ? ଦେଖନ୍ତୁ, ଏଗୁଡ଼ା ଦେଖିଲାକୁ ସାଧାରଣ ଲାଗିପାରେ, କିନ୍ତୁ ଏସବୁର ଗୋଟେ ଗୋଟେ ସାଙ୍କେତିକ ଅର୍ଥ ଅଛି। ଯେମିତି କଳା କୁକୁରର ସେବା କରିବା, ଏଇଟା ଶନି ବା କେତୁ ଗ୍ରହର ଖରାପ ପ୍ରଭାବ କମ୍ କରେ ବୋଲି ବିଶ୍ୱାସ କରାଯାଏ। ଆଚ୍ଛା। ଏହାର ମୂଳ କଥା ହେଲା ପ୍ରକୃତି ମାଧ୍ୟମରେ ପ୍ରକୃତିକୁ ସନ୍ତୁଳିତ କରିବା। ଏହା ଆମକୁ ଆମ ପରିବେଶ, ଜୀବଜନ୍ତୁଙ୍କ ସହ ଯୋଡ଼ିବାରେ ସାହାଯ୍ୟ କରେ। ଆଉ ଏହାର ଗୋଟେ ମନୋବୈଜ୍ଞାନିକ ଦିଗ ବି ଅଛି। ମନୋବୈଜ୍ଞାନିକ ଦିଗ, ସେଇଟା କେମିତି? ହଁ, ଲାଲ କିତାବର ମୂଳ ଭିତ୍ତି ହେଉଛି କର୍ମଫେଡ଼ା, ମାନେ ଯିଏ ଯାହା କରେ ସେ ତାହା ପାଏ। ତେଣୁ ଅନେକ ଉପାୟ ଏମିତି ଭାବେ ତିଆରି ହୋଇଛି ଯେ ସେଗୁଡ଼ା ପରୋକ୍ଷରେ ଆମ ବ୍ୟବହାର ବଦଳାଇବାରେ ସାହାଯ୍ୟ କରେ। ଯେମିତି ଗୋଟେ ଉଦାହରଣ ଦେବେ କି? ହଁ, ଧରନ୍ତୁ କାହାର ବୁଧ ଗ୍ରହ ଖରାପ ଅଛି ଆଉ ସେଥିପାଇଁ ତାଙ୍କର ମିଛ କହିବା ବା କଡ଼ା କଥା କହିବାର ଅଭ୍ୟାସ ଅଛି। ତାଙ୍କୁ ହୁଏତ ଉପାୟ ଦିଆଯାଇପାରେ ମିଠା ଖାଇ କଥା କହିବା ପାଇଁ କିମ୍ବା ନାକ ଫୋଡ଼ାଇବା, କାରଣ ବିଶ୍ୱାସ ଅଛି ଏହା ବାକ୍ଶକ୍ତିକୁ ନିୟନ୍ତ୍ରଣ କରେ। ଓହୋ। ତେବେ ଏହା ସିଧାସଳଖ ନହେଲେ ବି ଲୋକଟିକୁ ତାର କଥାବାର୍ତ୍ତା ଉପରେ ସଚେତନ କରାଏ, ତାର ବ୍ୟବହାର ଉପରେ ନିୟନ୍ତ୍ରଣ ଆଣିବାରେ ସାହାଯ୍ୟ କରେ। ବାଃ, ଏହା ତ ସତରେ ଏକ ଭିନ୍ନ ଦୃଷ୍ଟିକୋଣ। ତାହେଲେ ଲାଲ କିତାବକୁ କେବଳ ଗୋଟିଏ ଜ୍ୟୋତିଷ ବହି କହିହେବନି। ଏଇଟା ମାନେ ଗୋଟେ ଜୀବନ ଦର୍ଶନ ଆଉ ବ୍ୟବହାରିକ ମନୋବିଜ୍ଞାନର ମିଶ୍ରଣ ଭଳି ଲାଗୁଛି। ଏକ୍ଜାକ୍ଟଲି ସେଇଆ। ଏଇଟା କୌଣସି ଚମତ୍କାର ବା ଅନ୍ଧବିଶ୍ୱାସର କଥା ନୁହେଁ ବୋଧେ, ବରଂ ମଣିଷର କର୍ମ, ତାର ପ୍ରକୃତି ସହ ତାର ସମ୍ପର୍କ ଆଉ ନିଜ ଭିତର ଶକ୍ତିକୁ କେମିତି ସନ୍ତୁଳିତ ରଖିହେବ ତାହାର ଏକ ପୁରୁଣା ଉପାୟ। ଏହା ବୁଝାଏ ଯେ ଆମ ଗ୍ରହ, ଆମ କର୍ମ, ଆମ ଆତ୍ମା ସବୁ ଯୋଡ଼ି ହୋଇ ରହିଛି। ତେଣୁ ଯଦି ଏହି ଉପାୟଗୁଡ଼ିକ ଖାଲି ଗୋଟେ କାମ ଭାବରେ ନ କରି ନିଜ ମନ, ଭାବନା ଆଉ କାମରେ ଭଲ ପରିବର୍ତ୍ତନ ଆଣିବାରେ ଇଚ୍ଛା ରଖି କରାଯାଏ, ତେବେ ଯାଇ ହୁଏତ ଏହାର ପ୍ରକୃତ ଫଳ ମିଳିପାରେ। ହଁ, ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ି ଯାଉଛି। ଲାଲ କିତାବର ଗୋଟେ ମୂଳ କଥା ହେଲା, ଆପଣ ଯାହା ଦେବେ ତାହା ହିଁ ଫେରି ପାଇବେ। ଏହି ଛୋଟ ନୀତିଟିକୁ ଲାଲ କିତାବର ଉପାୟ ଭିତରେ ହେଉ ବା ବାହାରେ, ଯଦି ଆମେ ସତରେ ଆମ ପ୍ରତିଦିନର କାମରେ, ଆମ ସମ୍ପର୍କରେ, ଆମ କଥାବାର୍ତ୍ତାରେ ଲଗେଇବା, ତେବେ ଆମ ଜୀବନରେ ଏହାର ପ୍ରଭାବ କେତେ ବଡ଼ ହୋଇପାରେ, ଏଇଟା ଟିକେ ଭାବି ଦେଖିବାର କଥା।